ମନ୍ତ୍ରୀ କି ପରାମର୍ଶ ମାଗୁଛି ମାମୁଁ, କିପରି ଏ ଦୁଷ୍ଟ ମାନଙ୍କୁ ଦମନ କରିବା, କପଟରେ ପୋଷା ଖେଳ ଆରମ୍ଭ କରିବା, ଏହିପରି କଲେ ଆରେ ବାବା ସେ କଥା ନୁହେଁ। ଆଉ କୋଉ କଥା? ସତ୍ପୁଣି ମନ୍ତ୍ରୀ ଦଉ ଏପରି ଦେଲା ଛତି ପରି ଛତି ଗଲା ଭାନୁମତି ପଠାଇ ନ ତାର ପାଣ୍ଡବଙ୍କୁ ଡକାଇଲେ ତାର ମୁଖୁ ଶୁଣି ପଶୁ ପାଣ୍ଡବେ ଅଇଲେ ଗୌରବ କରି ରାଜା ଆସରଦି ଅଇଲା ବହୁତ ଦିନୁ ଆସିଲ ଭାଇ ସମାଜର ପାଇ ପଶୁ ପାଣ୍ଡବେ ବସିଲେ କୁଶଳ କୁଶଳ ରାଜା ଯାହାଙ୍କୁ ପୁଛିଲେ ଯୁଧିଷ୍ଠିର ଦେଖି ଦୁର୍ଯ୍ୟୋଧନର ଆଦର ଆସରିଲେ ପ୍ରଦିନ କଥାକୁ ସତ୍ୱର ବସିଲେ ପଞ୍ଚୁ ପାଣ୍ଡବେ ଦହୁ ଶେଷ ଭାରେ ଅଶୀ ଅଶୀ ଶକୁନିକ ହଂସି ଘର ଧାରେ ରାମ ହେ ରାମ ରାମ ହେ ନବୀନ ସୁନ୍ଦର ଶ୍ୟାମ ହେ। ଆଜ୍ଞା ମାମୁଁ ତ ବସିଛନ୍ତି ମଝି ପୀଠରେ। ହଉ ହଁ ଆଜ୍ଞା, ଦୁଇ ଜଣଙ୍କର ଯେତେବେଳେ ଝଗଡ଼ା କୌରବ ବାହିନୀ ପାଣ୍ଡବ ବାହିନୀ ବାଲେଙ୍କର, ଆଜ୍ଞା ଏଇ ସମୟରେ ମାତୃଳ ଶକୁନି ସବୁ ମୀମାଂସା କରିବେ। କହିଲେ ବାପା ତିନି ଜଣଙ୍କର ଲାଭ ହୁଏ। ଭାଇ ଭାଇ କଳହ କରିଣ ରାଜ୍ୟ ପାଇଁ ନିଜ ନିଜ କ୍ଷତି କରିବାର ବିଧି ନାହିଁ ଧର୍ମା ଧର୍ମ କଥା ତ ତୁମର କେ ଉଦାର ଲକ୍ଷ୍ୟ ଦିଅନ୍ତୁ ମୋର ଧୀମନ୍ତ ମଣ୍ଡଳୀ। ଆଜ୍ଞା, ଯେତେବେଳେ ପଶା କାଠି ବାଣ୍ଟ ହେଇଗଲା, ଭାଗ ହେଇଗଲା, ତାହେଲେ ଭାଗ କରି କୌରବ ମାନଙ୍କର ହେଲା ଆଜ୍ଞା ବିତିଦାନ, ଦୁର୍ଯ୍ୟୋଧନ ଧର୍ମରାଜ ଯୁଧିଷ୍ଠିଙ୍କର ହେଲା ଚୌକା ଦାନ, ଦୁର୍ଯ୍ୟୋଧନ କହୁଛନ୍ତି ବିତିଦାନ ମୋର ମନେ ବିତି ଚିନ୍ତି ଶେଷ କୁରି ମନ୍ତ୍ରୀ ପକାଇଲେ କାଠି ବିତି ପଡ଼ିଲା ସେ କାଳେ ଯୁଧିଷ୍ଠିର ଠୁକିଲେ ଗୋରଡ଼ି କରିଣ କହିଲି କାଠି ପକାଇବା ପରି ଦେଖ ଦେଖ କାଠି ବୋଲି ସକୁରି ଧରିଲେ ଦେଖ ଦେଖ କାଠି ବୋଲି ସକୁରି ଧରିଲେ ମନେ ବିତି ଚିନ୍ତି ସଭାକୁ ଜିଲେ ଦୁର୍ଯ୍ୟୋଧନ ହାରିଲେ ସକଳ ଦେଖିଲେ କାଠି ଦାନ କରି ରାମ ହେ ରାମ ରାମ ହେ ନବୀନ ସୁନ୍ଦର ଶ୍ୟାମ ହେ। ଆଜ୍ଞା, ଦ୍ରୌପଦୀ ମାନେ ପାଣ୍ଡବ ମାନେ ଯେତେବେଳେ ପରାସ୍ତ ହୋଇ ଆଜ୍ଞା ନିଉତର ହୋଇ ଆଖିରୁ ଲୁହ ଝର ଝର ବଢୁଛି, ଆଜ୍ଞା ହେଲା କ'ଣ? ରାଜା ଧର୍ମରାଜ ଯୁଧିଷ୍ଠିର କରୁଛନ୍ତି ନିରୁତର ହୋଇଣ ସେ ଧର୍ମଙ୍କ ନନ୍ଦନ ସ୍ୱଭାବ ଧରୁ ଆଜ୍ଞା ତୁରିତେ ବାରୁଣବନ୍ତ ପ୍ରବେଶ ଏହିପରି ଦୁର୍ଯ୍ୟୋଧନଙ୍କର ଆଜ୍ଞା ମନ୍ଦ ପ୍ରକୃତି ମନ୍ଦ ବାଣୀ ଯେତେବେଳେ ଭର ଚିନ୍ତା କର ମହାଙ୍କ ପାଖରେ କହୁଛନ୍ତି ପୁଅ ଧର୍ମରାଜ, ଆଜ୍ଞା ସୁଭଦ୍ରା ଦ୍ରୌପଦୀ ଦୁଇ ରାଣୀ ଶୁଣୁଛନ୍ତି, ହଁ ଯୁଧିଷ୍ଠିର କ'ଣ କରୁଛନ୍ତି? ପ୍ରଭୁ ହେ ମନେ ଯୁଧିଷ୍ଠି ଚିନ୍ତିଲେ ହେ ଦ୍ୱାରକା ଈଶ୍ୱର ଶ୍ରୀଖଣ୍ଡବ ଉଳି ରୁକ୍ମିଣୀଙ୍କ ପ୍ରାଣେଶ୍ୱର ଆଜ୍ଞା ମୁରଲି ବାଦ୍ୟକାରୀ ହେ ଗୋବର୍ଦ୍ଧନ ଧାରୀ ଛୁଆ ଗୋପିକା ସୁଦମଦକାରୀ ଇନ୍ଦ୍ର ଗର୍ବହାରି କଂସ ଅନ୍ତ ଗୋବିନ୍ଦ ଉତଳା ପ୍ରାଣ ଘେଳା ଶ୍ରୀ ହରି ଆଦି କନ୍ଦ ପଲ୍ଲବଙ୍କ ସଖା ବୋଲି କହନ୍ତି ତୁମଙ୍କୁ ଲକ୍ଷ୍ୟ ଦିଅନ୍ତୁ ମୋର ଧୀମନ୍ତ ମଣ୍ଡଳୀ, ପାଣ୍ଡବ ମାନେ ଚିନ୍ତାର୍ଥୀ ଚିନ୍ତା କାତୁରରେ ଡାକୁଛନ୍ତି ହେ ବିଶ୍ୱପତି ଚିନ୍ତାମଣି, ଆମକୁ ରକ୍ଷା କର ହେ ପ୍ରଭୁ, ରକ୍ଷା କର ଏ ବିପଦରୁ, ଏ ଚଣ୍ଡାଳ ଦାଉରୁ ରକ୍ଷା କର। ଆ ହେ ରକ୍ଷ ରକ୍ଷକ ଭକ୍ତ ଚିନ୍ତାମଣି ଚଣ୍ଡାଳ ଦାଉରୁ ରକ୍ଷା ପ୍ରଭୁ କର ପାଣି ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି ହେ ପ୍ରଭୁ ଆପଣଙ୍କୁ କ'ଣ ଏକଥା ଜଣାପଡ଼ୁ ନାହିଁ
ତ୍ରିପୁରାର କଥା ଆପଣ ଜାଣନ୍ତି ହେଲେ ଏକଥା ଜାଣିପାରୁନାହାନ୍ତି କାଳଦର୍ଶୀ ତ୍ରିପୁରାର କଥା ଜାଣିପାରନ୍ତି ସଚରାଚର ପୃଥିବୀ କଥା ଜାଣିପାରନ୍ତି ଯେ ସ୍ୱୟଂ ଜଗତନାଥ ଜଗତର ନାଥ ଆପଣ କିପରି ଜାଣିଲେ ରେ ପ୍ରଭୁ ଏ ପାଣ୍ଡବ ମାନଙ୍କୁ ବଡ ବିପଦ ପଡିଛି ଆପଣ କେମିତି ନ ଜାଣିପାରୁଛନ୍ତି ଯୁଧିଷ୍ଠିର ଚିନ୍ତିଲେ ହେ ଦ୍ୱାର ଯୁଧିଷ୍ଠି ଚିନ୍ତିବାର ଜାଣିଲେ ଚକ୍ରଧର ଜାଣିଲେ ଚକ୍ରଧର ପଟେ ଦୁର୍ଯ୍ୟୋଧନ ଦିନିଲା ରାଜଭାର ହଁ ଭଗବାନ କୃଷ୍ଣ କହୁଛନ୍ତି ରୁକ୍ମିଣୀ ପାଣ୍ଡବ ମାନଙ୍କୁ ମୋର ବନ୍ଧୁ ମାନଙ୍କୁ ବିପଦ ପଡିଛି ମୁଁ ଆଜି ଯାଉଛି ତାଙ୍କୁ ବିପଦରେ ସହାୟ ହେବି ତାହେଲେ ଆପଣ ସୁଖରେ ଥାଆନ୍ତୁ ହଉ ହଉ ହଁ ଯାଉଛି ଫେରିବି ଅଳ୍ପ କାଳରେ ସୁନ୍ଦରୀ ଜୟ ରାମ ସୁଖ ଥାଅ ସଦନେ ସଖୀଙ୍କୁ ସଙ୍ଗେ ଧରି ହରି ରାମ ରୁକ୍ମିଣୀ କହନ୍ତି ଆହେ ପ୍ରଭୁ ପଦ୍ମ ମୁଖ ଭଜ ରାମ ହେ ପୃଥିବୀରା ଯୁବତୀ ପାଇଲେ କି କେବେ ସୁଖ ଜୟ ରାମ ଭଜ ରାମ ରୁକ୍ମିଣୀ କହୁଛନ୍ତି ପ୍ରଭୁ ଆପଣ ଯାହା କହିଲେ ସୁଖରେ ରହିବା ପାଇଁ ହଉ ଆଜ୍ଞା ଯୁବତୀକୁ ପ୍ରତିଷ୍ଠା ହୁଏ ଅଳଙ୍କାର ହଁ କବିତା ଲତା ବୋଲି ତା ବିନାଶ୍ରେର ବର୍ତ୍ତିତା ତେବେ ବାବା ଏପରି କହିଲେ କି ହବ ନା ଯୁବତୀକୁ ପ୍ରତିଷ୍ଠା ହୁଏ ଅଳଙ୍କାର ରୁକ୍ମିଣୀ କହୁଛନ୍ତି ଧୟେକ ରୁକ୍ମିଣୀ କହିଲେ ପ୍ରଭୁ ଏପରି କି ଘଟଣା ହେଇ କହିଛି ସତ୍ୟ ବାଳ କାଳୁ କପଟି ଆଉ ଅଟ ତ ଆପଣ ପ୍ରଭୁ ଅଟ ତ ଆପଣ ପାଟିରେ କନିଆ କି ଛାଡ଼ିବ ତାର ଗୁଣ ଶୁଣି ହସି ଭାସିଲେ ସେ ଶ୍ୟାମଳ ସୁନ୍ଦର ସେ ଶ୍ୟାମଳ ସୁନ୍ଦର ଆହାରୁ ଏକ ପଟି ତ ପକ୍ଷେ ଆରେ ରାମ ରୁକ୍ମିଣୀ ପ୍ରଭୁ କହୁଛନ୍ତି ରୁକ୍ମିଣୀ ତୁମ ପାଇଁ କେବେ ମୁଁ ଆଜ୍ଞା ପକ୍ଷପାତ ବିଚାର କରେ ରେ ତୁମେ ମୋର ଅର୍ଦ୍ଧାଙ୍ଗିନୀ ଅର୍ଦ୍ଧାଙ୍ଗିନୀ ଆପଣଙ୍କ ପାଇଁ ଅବିଚାର ମୁଁ କରିନି ରୁକ୍ମିଣୀ କାହିଁକି ଏପରି କହୁଛ ଏପରି କଥା ମତେ କାହିଁ କହୁଛ ହଁ ବିପଦ ପଡିଛି ମୋର ସଖା ମାନଙ୍କୁ ମୁଁ ଯାଉଛି ତାଙ୍କୁ ରକ୍ଷା କରିବି ହଁ ଏହିପରି କହନ୍ତେ ଆଜ୍ଞା ରୁକ୍ମିଣୀ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ କଣ କହିଲେ କଲେ ଥାଅ ଯାଉଛି କଣ ତୁମେ ଆନନ୍ଦରେ ଥାଅ ରୁକ୍ମିଣୀ ତାହେଲେ ମୁଁ ଆସୁଛି ସଖା ମାନଙ୍କ ପାଖରୁ ପ୍ରେରଣା ଖାଲି କଣ ଚାଲିଯିବେ ପ୍ରଭୁ ନିକଟେ ଆସିବି ଫେରି ମୁଁ ଚତୁରୀ ଧରି ବିଷରୁ ଚତୁର୍ଥ ଗୁଣା ବୟସୀ କେଳି ପବିନା ବଚନେ କି ମନ ବିନା ବଚନେ କି ମନ ଉଣା ହେଉଛି କନକ ଚମ୍ପାବରଣୀରେ ଖାଅ ଯାଉଛି କନକ ଚମ୍ପାବରଣୀରେ ଏହିପରି ଯେତେବେଳେ ପ୍ରଭୁ ସମ୍ବୋଧନା ଦେଇ ରୁକ୍ମିଣୀ କି ପ୍ରିୟା ବାସୁ ବେଳାଣି ହୀଣ ଦେବ ସ୍ୱାମୀ ଗରୁଡ଼ ପୃଷ୍ଠେ ଚଢ଼ି ଚଳିଲେ ଅନ୍ତର୍ଯ୍ୟାମୀ ଅଲଗେ ବାରୁଣରେ ବିଲେ ଧର୍ମରାଜଙ୍କ ବୈରେ ପ୍ରଥମେ ରହି ଶ୍ରୀକୃଷ୍ଣଙ୍କୁ ଦେଖୁ ରୁଳ ସହଦେବ ଭକ୍ତିବରେ ଶ୍ରୀ ଚରଣେ ନମସ୍କାର କଲ୍ୟାଣ କରନ୍ତି ତାଙ୍କୁ ନନ୍ଦର ନନ୍ଦନ ଏ ରୂପେ ସରନ୍ତେ ମାନ୍ୟ ଧର୍ମର ବିଧାନ ଆଜ୍ଞା ମାନ୍ୟ ଧର୍ମ ସାରି ଭଗବାନ କୃଷ୍ଣ ପଚାରୁଛନ୍ତି ବନ୍ଧୁ କାହିଁକି ମୋତେ ଅସମୟରେ ଡାକି କାହିଁକି ଆପଣ ମୋତେ ଅସମୟରେ ସ୍ମରଣ କଲେ ଭାଇ ହଁ ଦୁର୍ଯ୍ୟୋଧନ ହୋଇଲା ରାଜ୍ୟରେ ଦଣ୍ଡ ଧର ବନବାସୀ ହେବି ମୁଁ ବିଧାତା କଲା ସ୍ଥିର ଆରେ ଯୁଧିଷ୍ଠି କହନ୍ତି ପ୍ରଭୁ ତତେ କି କଥା ଅଜଣା ଯେଉଁ କଥା ରହିଛି ତତେ ଜଣା ନଥାଇ ଦୁର୍ଯ୍ୟୋଧନ ରାଜ୍ୟରେ ହେଲା
সেই সাই কেউ কথা রয়েছি তোতে জড়ান থাই এইপরি আজ্ঞা যেতলে ধর্মরাজ চিন্তা করি কৌছন্তি আচ্ছা আজ্ঞা ভগবান কৃষ্ণ কোন কহিলে কোন কহিলে যুধিষ্ঠিরকু কহুছন্তি দ্বারকাইশ্বর সতবাস গর্ভত সু ভদারেন্দ্র সন্ত কুটুম্বর বধু ব্রহ্ম ঘরে রাই শুভ শুভ বার্তা আমে আসিবু জনাই এইপরি যেতবেলে ধর্মরাজ বিচার কৌছন্তি ভগবান কৃষ্ণ কহিলে প্রভু এপরি তোতে কোন কিছু অজড়ে নাই প্রভু ধর্মরাজ যুধিষ্ঠির কৌছন্তি হে প্রভু আপনার এ কেউ কথা জগতের প্রভু হটিয়া কপটিয়া লম্পটিয়া হ্যাঁ তাহলে শুনে শ্রীকৃষ্ণ কহন্তি কপটে প্রজ্ঞা করি হরি ধরি কহন্তি চক্রকুবাসরে উঠাল গৌরবঙ্গ গর্ব কৌশল তেবে ন করিবি সমুদ্রে পথি নাথ দেব সত্য সত্য বলি করি শুনি সুদর্শন রাম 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 নবীন সুন্দর শ্যাম হে লক্ষ্য দিয়ন্তু মোর ধীমন্ত মন্ডলী ভাই গুণ্ড আজ্ঞা এইপরি আজ্ঞা যেতবে চিন্তা করছন্তি ভগবান কৃষ্ণ বুঝুছন্তি পাণ্ডব মানুষ যাও হ্যাঁ যুধিষ্ঠির অর্জুন সহদেব ভীম দ্রৌপদী বহিতে গলে বন কু গমন ভাউজঙ্ক মেলরে রহিলে সুভগাই রহিলে সুভগা মাত রহিলে সুভগাই আহা ক্রমে গবে তিনি মাস শেষ হেলা তই ক্রমে ক্রমে তিনি মাস শেষ হেলা তই দিনে শেষ সত্য ভমাসু ভদ্রাবন্ত পুরে দিনে শেষ সত্য ভমাসু ভ্রান্তবন্ত পুরে বসি ফিরে শুভদ্রা তো ফিলে সরধারে কহিলে সরধারে কহিলে সরধারে লক্ষ্য দিয়ন্তু মোর ধীমন্ত মন্ডলী আজ্ঞা ভদ্রাবতী হও সুভদ্রাঙ্কু নেই ভগবান কৃষ্ণ সত্যভামাঙ্ক পাখে ছাড়িদেলে সপ্তম মাস গর্ভাবস্থা ভৌণী মানে মা ভৌণী মানে লক্ষ্য করে সপ্তম মাস গর্ভাবস্থা সুভদ্রা দেবী হ্যাঁ আমার নারী মানুষ গর্ভাবস্থা অধিষ্ঠান কলাপরে একটা স্বাদু দ্রব্য খাই সমস্ত ইচ্ছা তারপরে কিপর খাইলে প্রথম মাস অষ্টম মাসরে হঞ্চুড়ি তুড়ি যে নিদ্রা দে আসই নাই তাকু নিদ্রা দে আসই নাই তাহলে নবম মাস পদার্পণ করছি আজ্ঞা কন্যাটি স্বাদু দ্রব্য কিপর খাউছি আমার দক্ষিণিয়া ভাষার কিছু কিছু কথা কহা ভাই হ্যাঁ যে মা মণি বলে ভালো মতে লাগে অরুচি মর তার প্রতিকার বেগে পড়াও ঘুঁচি মর তার প্রতিকার বেগে পড়াও ঘুঁচি সদরা সাগর খরগা যাই বড়ি ভাঙ্গি এইপরি আজ্ঞা স্বাদু দ্রব্য খাউছন্তি ভজা সতী আগে আহুরি গোটে কথা রইগলা বৈতিক খারু কাঞ্জিরে মোর চিত্ত বড়ি করি আনব মোর
लक्ष्य दिंतु मोर धीमंत बल्लि हजा देवी साधु खाई आनंद हो गले भाऊजंक मेल रही सुभद्राई क्रमे क्रमे तीन मास शेष सुभद्रा गर्भ जे हो सकल ग्रह अच्छा उच्च स्थान रही रवि रथ मध्य भागे कुमार जन्म ভাবগ্রাহী পাশ শুনি চক্র বাণী হলে অত্যন্ত হরস এথু অন্তে গর্ভবঙ্কু ডকাই আনিলে কুমারর ভল মন্দ গুহন্তু হইলে গর্ভব গহন্তি হেবার কানাথ চূর্ণ দেখিবা গুড়াই টকা ଶୁଭାଶୁଭାର କରୁଛନ୍ତି ବିଚାର କଲେ ପ୍ରଭୁ ଆହୁରି ଗୋଟିଏ କଥା ସନ୍ଧି ଅର୍ଥ ରହିଗଲା ହସି ଗାର୍ଗବ କହନ୍ତି ତୋର କବଟରେ ମରିବ ହୋଇନ ମରଣ ହୋଇବ ଯାର ଭାରତ ଯୁଦ୍ଧ ତେବେ ଅଭିମନୁ ବୋଲିଣ ଅସୁରୀର କ୍ଷେତ୍ରରେ ଜନ୍ମ ହେବାରୁ ନାମ ହେଲା ଅଭିମନୁ ଏହିପରି ଆଜ୍ଞା କୁମ୍ଭରଟି ସବୁବେଳେ ବଢି ଚାଲିଛି ଅତିର ସମୟ ରସି অতি শুধ মনে সুজনে শুণ কৌতুকর কৌতুকর অচল দুহাল বলন্তি দিবস তু দিবস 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 অনুরূপে যথা বিধিরে কলে নামকরণ কলে নামকরণ অতুলঙ্গরে সাজিলে নানা ভূষণ মান নানা ভূষণ মান তেবে ଏହିପରି ସାଜ ସଜା ସଜି କରୁଛନ୍ତି ଆଜ୍ଞା କୁମର ଟିକି ହଁ ଆଜ୍ଞା ହେଲା କଣ ଏ ଅନ୍ତେ ଶୁଭ ସମ୍ବାଦ ଅର୍ଜୁନର ପାସ ଜଣାଇବି ବୋଲି ବିଚାରିଲେ ହୃଷିକେଶ ଆଜ୍ଞା ଅଭିମନୁ ଆଜ୍ଞା ଦ୍ୱାରକାରେ ବଢୁଛି ସୁଭଦ୍ରାଙ୍କ ବଢୁଛନ୍ତି ଦ୍ୱାରକାରେ ଅଭିମାନ ଆଜ୍ଞା ଅର୍ଜୁନ ବନବାସରେ କାଳ ତ୍ରିପାତ କରୁଛି।